ଆମେ ଆଜ୍ଞା ମଧ୍ୟ ବାବାଜୀ ବାବାଜୀ ଆମେ ସନ୍ଥ ଆଜ୍ଞା ଆପଣ ହେଲେ ଆମେ ବାବାଜୀ ହେଲେ ଆପଣ ହେଲେ ସାଧୁ ସନ୍ଥର ଅନ୍ୟ ନାମ ସାଧୁ ଲୋକ ବସନ୍ତି ଆପଣ ମାନେ ବାବାଜୀ ଆମେ ଯେତେ ଦର୍ଶକ ସବୁ ହେଲେ ବାବାଜୀ ପ୍ରମାଣ କରନ୍ତୁ ଆଜ୍ଞା ଆଶା କରିବେ ଆପଣ ମାନେ ସମସ୍ତେ ବାବାଜୀ ଆମେ ଯେତେ ଦର୍ଶକ ସବୁ ବି ବାବାଜୀ ସଂସାର ଭିତରେ ସମସ୍ତେ ଆଜ୍ଞା ବ୍ରହ୍ମରୁ କ୍ଷରିତ ଏ ସଂସାରରେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ ଏ ସୃଷ୍ଟି ଭିତରେ କେଉଁଟା ସତ୍ୟ କେଉଁଟା ମିଥ୍ୟା ଶଙ୍କରାଚାର୍ଯ୍ୟ କହିଲେ ଅର୍ଦ୍ଧ ସୁଳକ୍ଷଣ ପ୍ରବକ୍ଷାମି ଯଯୁକ୍ତ କୋଟି ଗ୍ରନ୍ଥ ବି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏବ ବ୍ରହ୍ମେ ନରାପର ତେଣୁ ଏ ସଂସାର ଭିତରେ ସମସ୍ତେ ଯେହେତୁ ବ୍ରହ୍ମରୁ କ୍ଷରିତ ସମସ୍ତେ ଆଜ୍ଞା ବ୍ରହ୍ମର ଦୀକ୍ଷିତ ଏବଂ ବ୍ରହ୍ମର ସତା ନେଇ ଆମେ ସମସ୍ତେ ଜନ୍ମଗ୍ରହଣ କରିଛେ ସମସ୍ତେ ହେଉଛନ୍ତି ବାବାଜୀ ଆମର ସହୃଦାନନ୍ଦ କାବ୍ୟରେ କହନ୍ତି ସତ୍ୟମ ତୀର୍ଥମ ବ୍ରତମ ତୀର୍ଥମ ତୀର୍ଥମାଦ୍ରବମେବ ଚ ସର୍ବଭୂତେ ଦୟା ତୀର୍ଥମ ମମ ତୀର୍ଥ ପ୍ରମୁଚ୍ୟତେ ବ୍ରହ୍ମଚର୍ଯ୍ୟ ପରମ ତୀର୍ଥମ ତୀର୍ଥମାଦ୍ରବମେବ ଚ ସହସ୍ରାଣି ମାନସ ତୀର୍ଥ ଜନାତି ପରମଗତି ତେଣୁ ସମସ୍ତେ ଆଜ୍ଞା ସତ୍ୟ ପଥର ପଥିକ ଅହିଂସା ଏବଂ ସମସ୍ତେ ବ୍ରହ୍ମର ଦୀକ୍ଷିତ ଏବଂ ବ୍ରହ୍ମ ଠାରୁ ଜାତ ହୋଇଥିବାରୁ ସମସ୍ତେ ଆମେ ସଚରାଚର ଜଗତ ଆଜ୍ଞା ବାବାଜୀ ସାର ବାବାଜୀ ଧର୍ମଟା ପ୍ରତ୍ୟେକ ମାନବ ପାଖରେ ଅଛି କେମିତି କୋଉ ସମୟରେ ବାବାଜୀ ହୁଅନ୍ତି ତେଣୁ ଯେତେବେଳେ ଆମେ ଯୋଉଟା କି ଆମ ଇଂରାଜୀ ଭାଷାରେ ଟିନ୍ ବୟସ କୁହାଯାଏ ଯୋଉ 10 ବର୍ଷ ପର୍ଯ୍ୟନ୍ତ ଆମେ ସମସ୍ତେ ବାବାଜୀର ପ୍ରତୀକ ସମସ୍ତେ ପ୍ରତ୍ୟେକ ପିଲାମାନେ ଯାହାକି ଜୀବନରେ ଧର୍ମ କଣ ଅଧର୍ମ କଣ ଏଇ ପୋଷାକୁ ସାଧୁ ସଙ୍ଗ ବିନୁ ପାରି ହେଲେ ତମ ତେଣୁ ସେଇ ସମୟରେ ନା ସେ ସାଧୁସଙ୍ଗତା ଥାଏ ନା ତା ମନରେ କୌଣସି କାମ କ୍ରୋଧ ଲୋଭ ମୋହ ଥାଇପାରେ ଏ ପ୍ରକାର ତା ପାଖରେ କୌଣସି ଜିନିଷ ନଥାଏ କାହିଁକି ପ୍ରଥମେ ନାର୍ଯ୍ୟତମ ବିଦ୍ୟା ଦ୍ୱିତୀୟ ନାର୍ଯ୍ୟତମ ଧନ ତୃତୀୟ ନାର୍ଯ୍ୟତମ ଧର୍ମ ଚତୁର୍ଥ କିଂ କରିଷ୍ୟତି ଏବଂ ଆଉ ଗୋଟିଏ ବାବାଜୀ ମାତୃ ଗର୍ଭସ୍ଥଳରେ ଥିବା ପର୍ଯ୍ୟନ୍ତ ସେ ହରିନାମକୁ ସମସ୍ତେ ଯତ୍ନ କରୁଥାନ୍ତି କିନ୍ତୁ ଓହ୍ଲେଇ ସାରିଲା ପରେ ମୋହମୟଣ ତାଙ୍କ ପାଖରେ ଲାଗି ଯାଇଥାଏ ସାର୍ ସାର୍ ମୁଁ ଗୋଟେ କଥା କହୁଛି ଆଜ୍ଞା ଆମର ବାବାଜୀ କାହାକୁ କହନ୍ତି ଯେଉଁମାନେ କି ଆମର ଏ ମନୁଷ୍ୟ ନିଶ୍ୱାସ ପ୍ରଶ୍ୱାସରେ 21,600 ଥର ଆଜ୍ଞା ଶ୍ୱାସ ଏବଂ ପ୍ରଶ୍ୱାସକୁ ନେଇଥାଏ ଯେଉଁ ବାବାଜୀ କାହାକୁ କହନ୍ତି ଯେଉଁମାନେ 21,600 ଥରୁ କମ କରନ୍ତି ସେମାନଙ୍କୁ ଆଜ୍ଞା ବାବାଜୀ ଆଖ୍ୟାନ ଦିଆଯାଇଥାଏ କିନ୍ତୁ ଯେଉଁମାନେ 21,600 ଠାରୁ ଅଧିକ କରନ୍ତି ସେମାନଙ୍କୁ ବାବାଜୀ କୁହାଯାଇନଥାଏ କିନ୍ତୁ ସେମାନଙ୍କୁ ତାଙ୍କ ସହିତ ଜଡ଼ିତାନି କରିଥାଏ ହଉ ଭାଗବତକୁ ଭାଗବତକୁ କୁହାଗଲା ସ୍ୱର ସମ୍ପାଦ
कौन पाई छ जन वक्ता छ जन श्रोता छ जन कहिले छ जन सुनिले सेति पाई ता कुहाला सरत संवाद किए कहिले किए सुनिले आमे ज्ञान तिनटा कहबु से तिनटा कहबु सुख परीक्षित संवाद अवधूत जदुराजन कवि निमिंस संवाद नारद वसुदेवायु ए आज्ञा छटा संवाद हेलो सुख परीक्षित संवाद नारद वसुदेवायु कवि निमिराजच अवधूत जदुराजन कृष्ण उद्धव संवाद सुत सौनक मुनि नाउ एतानि सर संवाद भावुका भावुक जन सुख परीक्षित संवाद नारद वसुदेवायु कवि निमिराजच अवधूत जदुराजन कृष्ण उद्धव संवाद सुत सौनक मुनि नाउ एतानि सर संवाद भागर्भ भावुका जन वसुदेव न वसुदेव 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 कहले के जने आगे वसुदेव वसुदेव हमर जो अछि हम धातु रूप शब्द रूप सेहि रूप में नै नारद कहले के सुनि सुत सौनक सुत परीक्षित संवाद नारद वसुदेव आयो नारद कटो वसुदेव वसुदेव नारद वसुदेव आयो हो उभयंग अंचर विद्या जंतु दुर्बल जंतु पतन सखिया सिरे